ପାକିସ୍ତାନ ଉପରେ ଟିଟିପିର ଆକ୍ରମଣ କାରଣରୁ ଚିନ୍ତାରେ ଚୀନ। ଚୀନର ବୈଦେଶିକ ମନ୍ତ୍ରୀ ବିଲୱାଲ ଭୁଟ୍ଟୋଙ୍କ ସହ କଥା ହୋଇ ନିଜ ନାଗରିକଙ୍କୁ ସୁରକ୍ଷା ପାଇ କଲେ ଅନୁରୋଧ। ପାକିସ୍ତାନରେ ଧୀରେ ଧୀରେ ସ୍ଥିତି ଖରାପ ହେବାରେ ଲାଗିଛି। ପାକିସ୍ତାନରେ ତେହରିକ ଏ ତାଲିବାନ ପାକିସ୍ତାନର ଗୋଟିଏ ପଟେ ଆକ୍ରମଣ ଜାରି ରଖିଥିବା ବେଳେ ବାଲୁଚିସ୍ତାନର ସ୍ୱାଧୀନତା ସଂଗ୍ରାମୀମାନେ ମଧ୍ୟ ପାକିସ୍ତାନ ଉପରେ ଆକ୍ରମଣ ଜାରି ରଖିଛନ୍ତି। ଏହି କାରଣରୁ ଚୀନ ପାକିସ୍ତାନରେ ରହୁଥିବା ନିଜ ନାଗରିକମାନଙ୍କ ସୁରକ୍ଷା ପ୍ରତି ଗଭୀର ଚିନ୍ତା ବ୍ୟକ୍ତ କରିଛି। ଚୀନର ବୈଦେଶିକ ମନ୍ତ୍ରୀ କିମ୍ ଗେଙ୍ଗ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲୱାଲ ଭୁଟ୍ଟୋଙ୍କ ସହ କଥାବାର୍ତ୍ତା ହୋଇଛନ୍ତି ଓ ନିଜ ଦେଶର ନାଗରିକମାନଙ୍କ ସୁରକ୍ଷା ପ୍ରତି ଉଚିତ ଧ୍ୟାନ ଦେବାକୁ ଅନୁରୋଧ କରିଥିବା ଜଣାପଡ଼ିଛି। ପାକିସ୍ତାନରେ ଚୀନର ନାଗରିକମାନଙ୍କ ଉପରେ ଲଗାତାର ଆକ୍ରମଣ ହୋଇଛି। ଏହି ଆକ୍ରମଣ କମିବାର ନାମ ନେଉନାହିଁ, ତେଣୁ ବାଧ୍ୟ ହୋଇ ଚୀନର ରାଷ୍ଟ୍ରପତି ପାକିସ୍ତାନର ରାଷ୍ଟ୍ର ମୁଖ୍ୟଙ୍କ ସହ ଆଲୋଚନା ବେଳେ ଏହି ପ୍ରସଙ୍ଗକୁ ନେଇ ଅତ୍ୟନ୍ତ ଗଭୀର ଆଭିମୁଖ୍ୟ ପ୍ରକାଶ କରିଛନ୍ତି। ଏବେ ଚୀନର ନାଗରିକମାନଙ୍କ ସହ କିଭଳି ଭାବେ ଆକ୍ରମଣ ହୋଇଛି ତା ଉପରେ ଦୃଷ୍ଟି ପକାଇବା। ଗତ ତିନି ମାସ ତଳେ ପାକିସ୍ତାନର ବାଣିଜ୍ୟିକ ରାଜଧାନୀ କରାଚୀ ସହରରେ ଚୀନର ଏକ ଡାକ୍ତରଙ୍କୁ ତାର କ୍ଲିନିକ୍ ମଧ୍ୟରେ ପ୍ରବେଶ କରି ହତ୍ୟା କରାଯାଇଥିଲା। ଏହି ଆକ୍ରମଣରେ ଚୀନୀ ଡାକ୍ତରଙ୍କ ସହ ପତ୍ନୀ ଓ ଅନ୍ୟ ଜଣେ ଚୀନର ନାଗରିକ ଗୁରୁତର ଭାବେ ଆହତ ହୋଇଥିଲେ। ସେହିଭଳି ଗତ ଜୁଲାଇ ମାସରେ ଚୀନ ପାକିସ୍ତାନର ଜଏଣ୍ଟ ତାସୁ ଡ୍ୟାମ୍ ପ୍ରକଳ୍ପରେ କାମ କରୁଥିବା ଚୀନର ଇଞ୍ଜିନିୟରମାନଙ୍କ ଏକ ବସ୍କୁ ବାଲୁଚିସ୍ତାନରେ ବୋମା ବିସ୍ଫୋରଣ କରି ଉଡ଼ାଇ ଦିଆଯାଇଥିଲା। ଏହି ବସ୍ରେ ଥିବା 9 ଜଣ ଚୀନର ଇଞ୍ଜିନିୟରଙ୍କର ଏହି ବୋମା ବିସ୍ଫୋରଣ କାରଣରୁ ମୃତ୍ୟୁ ଘଟିଥିଲା। ପାକିସ୍ତାନ ଏହାକୁ ସେତେବେଳେ ଏକ ଦୁର୍ଘଟଣା ବୋଲି କହିଥିଲା। ମାତ୍ର ଯେତେବେଳେ ଚୀନ ଏହି ମାମଲାର ଯାଞ୍ଚ ଆରମ୍ଭ କଲା, ସେତେବେଳେ ଜାଣିବାକୁ ପାଇଲା ଯେ ଏହା କୌଣସି ଦୁର୍ଘଟଣା ନଥିଲା, ବରଂ ଏହା ଏକ ସୁଚିନ୍ତିତ ଆତଙ୍କବାଦୀ ଆକ୍ରମଣ ଥିଲା। ଚଳିତ ବର୍ଷ ଏପ୍ରିଲ ମାସରେ କରାଚୀ ବିଶ୍ୱବିଦ୍ୟାଳୟର ଗେଟ୍ରେ ଏକ ମହିଳା ଫିଦାଇନ୍ ଆତଙ୍କବାଦୀ ଚୀନର 3 ଜଣ ମହିଳା ଓ ପୁରୁଷ ପ୍ରଫେସରଙ୍କୁ ବୋମା ଜରିଆରେ ଉଡ଼ାଇ ଦେଇଥିଲେ। ଏମାନେ କରାଚୀ ବିଶ୍ୱବିଦ୍ୟାଳୟରେ ଚୀନୀ ଭାଷା ଶିଖାଇବାକୁ ଏଠାରେ ରହିଥିଲେ। ଗତ 14 ମାସରେ 14 ଜଣ ଚୀନ ନାଗରିକଙ୍କୁ ପାକିସ୍ତାନରେ ହତ୍ୟା କରାଯାଇଛି। ଚୀନ ତାର ନାଗରିକମାନଙ୍କ ପାଇଁ ସୁରକ୍ଷା ଚିନ୍ତା କୌଣସି ନୂଆ କଥା ନୁହେଁ। ଏହା ପୂର୍ବରୁ ମଧ୍ୟ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଗତ ନଭେମ୍ବର ମାସରେ ଯେତେବେଳେ ଅର୍ଥ ମାଗିବାକୁ ଚୀନ ଗସ୍ତରେ ଯାଇଥିଲେ, ସେତେବେଳେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ପାକିସ୍ତାନୀ ପ୍ରଧାନମନ୍ତ୍ରୀଙ୍କ ସମ୍ମୁଖରେ ତାଙ୍କର ନାଗରିକମାନଙ୍କ ସୁରକ୍ଷା ବିଷୟ ଉଠାଇଥିଲେ। ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଶହବାଜଙ୍କ ସହ ଆଲୋଚନା ବେଳେ ସି ଜିନପିଙ୍ଗ କହିଥିଲେ, ପାକିସ୍ତାନରେ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ପ୍ରକଳ୍ପରେ କାମ କରୁଥିବା ଚୀନର ନାଗରିକମାନଙ୍କର ନିରାପତ୍ତାକୁ ନେଇ ଖୁବ୍ ଚିନ୍ତିତ। ମୁଁ ଆଶା କରୁଛି ଯେ ପାକିସ୍ତାନ ଚୀନର ଲୋକମାନଙ୍କୁ ସୁରକ୍ଷିତ ପରିବେଶ ପ୍ରଦାନ କରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।